भगवान कहले भक्त
ଆଜ୍ଞା ଗୋଟେ ଆସିଥିଲେ ସେ ଆଜ୍ଞା ବର୍ତ୍ତମାନ ଗୀତ ଗାଇବ ବୋଲି କୋଡ଼ିଏ ଟଙ୍କା ପ୍ରସ୍ତୁତ କରିଛନ୍ ତାଙ୍କର କଳା କଥାରେ କଷ୍ଟ ସୃଷ୍ଟି କରି ଭଗବାନ ତାହାକୁ ଶାନ୍ତିରେ ରଖିଥାଉ ଆରେ ସେ ଆଜ୍ଞା ବେଗରେ ତାମାନେ କେସିଆର ଛଡ଼ିବ ଆମର ବହୁତ ଏରିଆରେ ସେ ଆଜ୍ଞା କେସିଆର ବହୁତ ବହୁତ ଧନ୍ୟବାଦ ତାହାକୁ ଟିକେ ଶୁଣେଇ ନେବାରେ ବାବୁ ঠিক আছে পিলা তুই দেবা করে গা
अरे तुम पर रहे है दे कथा कहीं कहूँ देखो तुमर पत्र जो हमार पत्र जो कथा नहीं सुनबो वो अभी कभी तो इच्छा कर रहा है समर रसवती राधा के देखी नहीं थे धरा